ନିହାତି ଭାବରେ ସ୍ୱସ୍ତିକା, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ତାକୁ ନେଇକି ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ତା ଅନୁସାରେ ଆଜି ସକାଳୁ ସ୍କୁଲ ଆଜିଠାରୁ ଆରମ୍ଭ ହୋଇଛି ଏବଂ ସମସ୍ତ ପ୍ରକାର ଯେଉଁ ପ୍ରିକସନ୍ ସହିତ ସ୍କୁଲ ଆରମ୍ଭ ହୋଇଛି ଏବଂ ପିଲାମାନେ ମଧ୍ୟ ସକାଳୁ ସ୍କୁଲରେ ପହଞ୍ଚି ସାରିଲେଣି। 11:30 ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷାଦାନ ଚାଲିବ ଏବଂ 11:30ରେ ଛୁଟି ହେବ। ସେଥିପାଇଁ ଯେଉଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଥାଏ ତାହା ମଧ୍ୟ ସ୍କୁଲରେ ପହଞ୍ଚି ସାରିଲାଣି। ତେବେ ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଯଦି କୌଣସି କିଛି ବି ଭୁଲ ଘଟେଇବା କିଛି ଅପ୍ରୀତିକର ପରିସ୍ଥିତି ହୁଏ ତେବେ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତେ ସଜାଗ ରହିଛନ୍ତି ଏବଂ ଯେଭଳି କୌଣସି ଅସୁବିଧା ନ ହୁଏ ଛାତ୍ରଛାତ୍ରୀଙ୍କର ସେଥିପାଇଁ ସମସ୍ତ ପ୍ରିକସନ୍ ନିଆଯାଇଛି। ତେବେ ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସ୍କୁଲର, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଯେଉଁ ପ୍ରକାରର ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ତା ଅନୁସାରେ କିଭଳି ଆପଣମାନେ ସବୁ ପ୍ରିକସନ୍ସ ନେଇଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ? ଆମେ ଗତକାଲିଠାରୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଦେଇଥିଲୁ ଯେ ସେମାନେ ସାଙ୍ଗରେ ପାଣି ବୋତଲ ଆଣିବେ, ଆବଶ୍ୟକସ୍ଥଳେ ଛତା ମଧ୍ୟ ଧରିକି ଆସିବେ, ଖରାରେ ଏଣେ ତେଣେ ବୁଲିବେନି, କ୍ଲାସ ଯେପର୍ଯ୍ୟନ୍ତ କ୍ଲାସ ଭିତରେ ରହିବେ ଏବଂ ଖେଳ ପିରିୟଡ଼ରେ ଖରା ନଥିଲେ ଆମେ ଖେଳିବାକୁ ବାହାରକୁ ଛାଡ଼ିବୁ, ଖରା ହେଲେ ଆମେ ବାହାରକୁ ଖେଳ ପଡ଼ିଆକୁ ଛାଡ଼ିବୁ ନାହିଁ। ସେଥିପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସକାଳୁ ସ୍କୁଲ ରହିଛି ତେବେ ନିହାତି ଭାବରେ ସକାଳୁ ସକାଳୁ ପିଲାଙ୍କୁ ଆସିବାକୁ ଆରମ୍ଭରୁ କିଛି ଦିନ ହୁଏତ କଷ୍ଟ ହୋଇପାରେ, କିନ୍ତୁ ପିଲାମାନଙ୍କର ଉପସ୍ଥାନ ଆଜି କେମିତି ରହିଛି? ନାଇଁ, ଆଜି ଉପସ୍ଥାନ ତ ମୁଁ ତ ଦେଖୁଥିଲି ବହୁତ ଭଲ ଅଛି। ପିଲାମାନେ ଯେହେତୁ କିଛି ଦିନ ହେବ ପାଠପଢ଼ା ସେମାନେ ଘରେ ଥିଲେ, ତେଣୁ ଯେ ବିଦ୍ୟାଳୟ ଖୋଲିଲେ ନିଶ୍ଚିତ ପିଲାମାନଙ୍କର ଆଗ୍ରହ ଅଛି ଏବଂ ସବୁ ମୁଁ ଭାବୁଛି ଆଜି ବହୁତ ଉପସ୍ଥାନ ଅଧିକା ଅଛି ଆମ ବିଦ୍ୟାଳୟର। ଅନ୍ୟପକ୍ଷରେ ଯଦି କହିବା ତେବେ ଯେହେତୁ ସକାଳୁ ସ୍କୁଲ ରହିଛି, ସକାଳ 7:30 ରୁ 11:30 ପର୍ଯ୍ୟନ୍ତ ସ୍କୁଲ ରହିଛି, ତେଣୁ ଯେଉଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଏ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଏଇ ମଧ୍ୟାହ୍ନ ଭୋଜନ ତ ଆମର ଆସୁଛି ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ ମଧ୍ୟାହ୍ନ ଭୋଜନ ବି ଆସି ପହଞ୍ଚି ଗଲାଣି। ପିଲାମାନଙ୍କ ଯେତିକି ଆମେ କହିଥିଲୁ ସେ ଆଣି ଦେଇସାରିଲେଣି, ତେଣୁ ମଧ୍ୟାହ୍ନ ଭୋଜନ ଆମର 9:30 ପିଲା ଖାଇବେ କ୍ଲାସରୁ ଆସି। 9:30 ଆମର ଯେହେତୁ ଅଧିକ ପିଲା ଆମେ ଟିକେ 9:20 ଛାଡ଼ିକି ଲାଇନ୍ କରି ଶିକ୍ଷକମାନେ ନେଇକି ଯାଆନ୍ତି, ସେମାନଙ୍କୁ ଜଗିକି ରୁହନ୍ତି, ପୁଣି ଆମର 10:00 ପୁଣି ଆଜ୍ ୟୁଜୁଆଲ୍ କ୍ଲାସ୍ ଆରମ୍ଭ ହେବ। ଯେହେତୁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଲାଗି ରହିଛି, ତେଣୁ ଯେମିତି ପାଣି କଥା କୁହନ୍ତୁ କିମ୍ବା ORS କଥା କୁହନ୍ତୁ ସେ ସମ୍ପର୍କରେ କୌଣସି ସେ ସମ୍ବନ୍ଧୀୟ କୌଣସି ବ୍ୟବସ୍ଥା କରାଯାଇଛି? ଆମ ବିଦ୍ୟାଳୟରେ ଫାଷ୍ଟ ଏଡ୍ ଅଛି, ଫାଷ୍ଟ ଏଡ୍ରେ ଆମେ ORS ପାଣି ସବୁ ରଖିଛୁ, ଆମର ଆକ୍ୱାଗାର୍ଡ଼ ବି ଠିକ୍ କରି ରଖିଛୁ। ପିଲା ଆବଶ୍ୟକ ଯେଉଁ ପିଲା ପାଣି ଆଣିନଥିବ ତାକୁ ସିଏ ମଧ୍ୟ ଆକ୍ୱାଗାର୍ଡ଼ରେ ଆସି ପାଣି ପିଇପାରିବ ସେଇ ମଧ୍ୟାହ୍ନ ଭୋଜନ ସମୟରେ। ତା ବ୍ୟତୀତ ଯଦି ତାକୁ କ'ଣ ପାଣିର ଆବଶ୍ୟକତା ହୁଏ ଶ୍ରେଣୀ ବାହାରେ ମଧ୍ୟ ଆମର ପାଣିର ବ୍ୟବସ୍ଥା ଅଛି। ଯେମିତି ଆପଣ କହୁଥିଲେ ଯେ ଅଭିଭାବକମାନେ ମଧ୍ୟ କିଛି ପିଲାଙ୍କୁ ଆଣି ଛାଡ଼ି ଯାଇଛନ୍ତି ସ୍କୁଲରେ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ନାଇଁ, ଅଭିଭାବକମାନେ ତ ଏବେ ତ ଖରା ସେମାନେ ଯେହେତୁ ସକାଳୁ ସକାଳୁ ଆସିଛନ୍ତି, ଖରାର ଆସିନି ସେମାନେ ଆରମ୍ଭ ହେଇନି, ତେଣୁ ଗଲାବେଳେ ସେ ବିଦ୍ୟାଳୟ ଯେତେବେଳେ ଛୁଟି ହେବ ସେତେବେଳେ ହିଁ ଜଣାପଡ଼ିବ ସେମାନଙ୍କର ପ୍ରତିକ୍ରିୟା କ'ଣ। ନିହାତି ଭାବରେ ସ୍କୁଲରେ ତ ବର୍ତ୍ତମାନ କ୍ଲାସ୍ ଆରମ୍ଭ ହୋଇସାରିଛି ଏବଂ ପାଠପଢ଼ା ଆରମ୍ଭ ହୋଇସାରିଛି, ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଲାଣି, ତେଣୁକରି ଯେଉଁ ପ୍ରତିକ୍ରିୟା ରହିଛି ପିଲାଙ୍କର ତା ହୁଏତ ସ୍କୁଲ ଛୁଟି ପରେ ନିଆଯାଇପାରିବ, କିନ୍ତୁ ଯଦି କହିବା ମୋଟାମୋଟି ଯେଉଁ ପ୍ରତିକ୍ରିୟା ରହୁଛି ଅଭିଭାବକ କୁହନ୍ତୁ କିମ୍ବା ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ ସମସ୍ତେ ଗୋଟେ ପ୍ରକାରର ପ୍ରସ୍ତୁତ ଅଛନ୍ତି ଏବଂ ଆଗକୁ ଯେମିତି ପିଲାଙ୍କ ପାଇଁ କୌଣସି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ।